ଆଉ ଝିଅ ଦେଉନାହାନ୍ତି ଏବେ କହୁଛନ୍ତି ସେ ଗାଁରେ ପାଣି ନାହିଁ। ମୁଁ ଏଠି ବୋହୁ ହେଲା ଦିନୁ ଦେଖିବା ହେଉଛି ମୋତେ ଆସି 80 ବର୍ଷ ହେଲାଣି। ଆଉ ଦେଶ ସ୍ୱାଧୀନ ହୋଇଥିଲା ଯେଉଁ ବର୍ଷ ମୋର ଜନ୍ମ ହୋଇଥିଲା ସେଇ ବର୍ଷ। ଆଗରୁ କ'ଣ ମୁଁ ଜାଣିଥିଲି ଗାଁକୁ ବୋହୁ ଆଇଲା କତୁରୁ ଦେଖୁଛି ଆମ ଶାଶୁ ଆଇ ଶାଶୁ ସବୁ କ'ଣ ପାଣି ମୁଣ୍ଡେଇକିରି ସେ ନଈରୁ ଆଣୁଥିଲେ। ଇଏ କ'ଣ ଇଏ ଗାଁକୁ କ'ଣ ମୁଁ କହିଲି ମୋ ବାପାକୁ କାନ୍ଦିଲି। ମୁଁ କହିଲି ବାପା ତୁମେ ଇଏ ଗାଁକୁ ମୋତେ ବୋହୁ କରି ଦେଲ କେମିତି, ଏ ଗାଁରେ ପାଣି ନାହିଁ ଏଠି କେମିତି କିଏ ଚଳିବ। ବାପା ପାଣି ବୋହି ବୋହିକିରି ଆମ ପ୍ରାଣ ଗଲା। ତାପରେ ଆମ ବୋହୂମାନେ ଆସିଲେ ସେ ସମସ୍ୟା ଚାଲିଛି। ମୋ କହିବା କାରଣ ଯେ ଆମେ ସିନା ମୂର୍ଖ ଲୋକ ଥିଲୁ, ଆମେ ସେତେବେଳେ ଗରା କାଖେଇ ଯାଉଥିଲୁ ପାଣି ପାଇଁ ମାଠିଆ କାଖେଇ, ଆମ ବୋହୂମାନେ ପାଠଶାଠ ପଢ଼ିଛନ୍ତି ଯିବେ କି ପାଣି ପାଇଁ, ତମେ କହିଲ କି ବାପା ଯେଉଁମାନେ ଏଇଟା ଚାଷୀ କାହିଁ ଦେଖୁ ତମେ ତ ଦେଖୁଛ ଆଉ ଆମେ କ'ଣ କରିବୁ, ଆଉ ଅଛି ପାଣି ଆମେ ନାଇଁ କରୁଛୁ କହିଲ ବାପା। ପାଣି ଅଛି ଆମେ ମନା କରୁଛୁ କି, କେନାଲ ପାଣି ବି ଆଣିକିରି ସବୁ ରନ୍ଧା ରନ୍ଧି ଗାଧୁଆ ପାଧୁଆ ସବୁ କରୁଛୁନି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।